ବନ୍ଧୁଗଣ, ଜଣେ ଶିଷ୍ୟ ଗୁରୁଦେବଙ୍କୁ ପଚାରିଲେ, ଗୁରୁଦେବ, ପୃଥିବୀରେ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା କ'ଣ ହୋଇପାରେ? ଗୁରୁଦେବ ଉତ୍ତର ଦେଲେ, ପୃଥିବୀରେ ପ୍ରତିଦିନ ପ୍ରତି ସମୟରେ ମଣିଷ ମୃତ୍ୟୁ ହେଉଛି, କିନ୍ତୁ ଅବଶିଷ୍ଟ ବଞ୍ଚିଥିବା ମଣିଷ ଭାବେ ସେ ଚିରସ୍ଥାୟୀ ହୋଇ ବଞ୍ଚି ରହିବ। ଏହାଠାରୁ ବଳି ଆଶ୍ଚର୍ଯ୍ୟ କ'ଣ ହୋଇପାରେ? ମୋ କହିବା କଥା, ଯଦି ମୃତ୍ୟୁ ସତ୍ୟ ନିଶ୍ଚିନ୍ତ, ତେବେ ଏ ଜୀବନ ସୀମିତ, ସମୟ ସଂକ୍ଷିପ୍ତ, ଏହାର ସଠିକ୍ ଉପଯୋଗ କରିବା ନିହାତି ଜରୁରୀ। କିନ୍ତୁ ଆଜିର ମଣିଷ ଲୋଭ, ମୋହ, ମଦ, ମାଂସ ଆଦିରେ ବୁଡ଼ି ରହି ଏ ସୁନ୍ଦର ଜୀବନକୁ ବ୍ୟସ୍ତ ବିବ୍ରତ କରିଦେଉଛି। କେବେ ବି ଜୀବନକୁ ଠିକ୍ ବାଟରେ ପରିଚାଳିତ କରିପାରୁନି। ଏହାର କାରଣ, ତାକୁ ଛୋଟବେଳୁ ଏହି ପାର୍ଥିବ ଦୁନିଆରୁ ସୁଖ ମିଳିବ ବୋଲି ଧାରଣା ଦିଆଯାଇଛି। କିନ୍ତୁ ଏ ପାର୍ଥିବ ଦୁନିଆକୁ ଛାଡ଼ି ଆଉ ଗୋଟିଏ ଦୁନିଆ ଅଛି, ଯାହା ଆମେ କହୁ ସୂକ୍ଷ୍ମ ଦୁନିଆ ବା ଚେତନା ସ୍ତର। ତା ସମ୍ପର୍କରେ ଧାରଣା ଦିଆଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଛୋଟିଆ କାହାଣୀଟି ଶୁଣନ୍ତୁ। ଦୁଇ ଜଣ ବନ୍ଧୁ ଥିଲେ, କିନ୍ତୁ ସେମାନେ ପରସ୍ପର ଭିନ୍ନ ମନୋବୃତ୍ତିର ଥିଲେ। ଜଣେ ସାଧାରଣ ପାର୍ଥିବ ବସ୍ତୁ ଯଥା ଟିଭି, ଫ୍ରିଜ୍, ଗାଡ଼ି ମଟର, ବଙ୍ଗଳା, ଏଇସବୁ ଯାବତୀୟ ପାର୍ଥିବ ଦୁନିଆରେ ଯାହା ଦେଖିବାକୁ ମିଳୁଛି, ସେସବୁ ଉପଲବ୍ଧି କରିବା, ସେସବୁରୁ ଆନନ୍ଦ ପାଇବାର ସାଂସାରିକ ମତରେ ତାର ମନୋବୃତ୍ତି ଏଇଭଳି। ଆଉ ଜଣଙ୍କର ମନୋବୃତ୍ତି ସାଧାରଣ ଭାବେ ବଞ୍ଚିବା, ପ୍ରକୃତିକୁ ଭଲ ପାଉଥିବା, ପ୍ରକୃତିର ନଦ ନଦୀ, ପାହାଡ଼, ଝରଣା, ସମୁଦ୍ର, ମୁକ୍ତ ପବନ ଏବଂ ଈଶ୍ୱରଙ୍କ ଆରାଧନା କରିବା, କିଛି ଗୋଟେ ଅଲଗା ଶକ୍ତି ଦୁନିଆରେ ଅଛି ବୋଲି ତାକୁ ଅନୁଭବ କରିବା, ଏଇଭଳି ଜୀବନଯାପନ ଆଉ ଜଣଙ୍କର ବା ସେ ସେଥିରେ ମଧ୍ୟ ଖୁସି ହୁଏ। ତେବେ ସାଧାରଣ ଭାବେ ତାମାନେ ତାର ଜୀବନ ଚର୍ଚ୍ଚା କରି ସ୍ୱଳ୍ପ ଆୟ ମଧ୍ୟରେ ନିଜ ପରିବାର ସହ ଖୁବ୍ ଆନନ୍ଦରେ ରହିଥାଏ। କିନ୍ତୁ ଅନ୍ୟ ଜଣେ ଯିଏ ପାର୍ଥିବ ଦୁନିଆ ବା ପାର୍ଥିବ ବସ୍ତୁରେ ବେଶୀ ଖୁସି ହୋଇଥାଏ, ସେ ବିଦେଶରେ ଯାଇ ଚାକିରି କରେ ଏବଂ ପରବର୍ତ୍ତୀ ସମୟରେ ବହୁତ ଅସତ୍ ଉପାୟରେ ବହୁ ଅର୍ଥ ରୋଜଗାର କରେ। ଏ ପାର୍ଥିବ ବସ୍ତୁ ତ ଆଜିକା ସମାଜରେ ବହୁ ମୂଲ ଅମୂଲ ମୂଲର ଦାମ। ତେଣୁ ସେ ଗୋଟେ ପରେ ଗୋଟେ ପାର୍ଥିବ ବସ୍ତୁ ଉପଲବ୍ଧି କରିପାରିଛି, କିନ୍ତୁ ଅଧିକରୁ ଅଧିକ ଅର୍ଥ ରୋଜଗାର କରିବା ପାଇଁ ବିଭିନ୍ନ ଅସତ୍ ଉପାୟ ଅବଲମ୍ବନ କରିଛି। ଜୀବନରେ ଏଇଭଳି ଅସତ୍ ଉପାୟରେ ଅର୍ଥ ରୋଜଗାର କରିଛି ଏବଂ ପାର୍ଥିବ ବସ୍ତୁ ପଛରେ ଗୋଡ଼େଇ ଗୋଡ଼େଇ ଜୀବନଟା ସରିଯାଇଛି। ପରିଶେଷରେ ବାର୍ଦ୍ଧକ୍ୟ ହୋଇଆସିଛି ଏବଂ ସେ ନିଜେ ଅନୁତପ୍ତ ହୋଇପଡ଼ିଛି ଏବଂ ପରିଶେଷରେ ନିଜ ଗ୍ରାମାଞ୍ଚଳକୁ ଫେରିଆସି ଭଲରେ ବଞ୍ଚିବ ବୋଲି ମନସ୍ଥ କରିଛି। କିନ୍ତୁ ଗ୍ରାମାଞ୍ଚଳକୁ ଫେରି ଆସିବା ପରେ ମଧ୍ୟ ତା ବିଭିନ୍ନ ରୋଗ ଗ୍ରାସ କରିଛି। ବିଭିନ୍ନ ରୋଗର ଉପଚାର କରି ବା ଡାକ୍ତରଙ୍କ ପରାମର୍ଶ କରି କରି ସମୟ ବିତିଯାଇଛି। କିଛି ଅଳ୍ପ ଦିନ ଭିତରେ ସେ ଅଧିକରୁ ଅଧିକ ରୋଗଗ୍ରସ୍ତ ହୋଇ ଜୀବନର ଅନ୍ତିମ ପର୍ଯ୍ୟାୟ ବା ମୃତ୍ୟୁ ଅବଲମ୍ବନ କରିଛି। ତେବେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଗୋଟେ ସୁଖ ଶାନ୍ତି ଆନନ୍ଦ ଆମେ କେଉଁଠୁ ପାଇବା? ଜୀବନରେ ଅଳ୍ପ ରୋଜଗାର ହେଉ ମଧ୍ୟ ଯଦି ନିଜ ଭିତରେ ଆନନ୍ଦ, ପରିବାର ଭିତରେ ଆନନ୍ଦ, ସାମାଜିକ ସ୍ତରରେ ମଧ୍ୟ ସବୁକିଛି ଖୁସି ବା ଆନନ୍ଦରେ ଆମେ ବଞ୍ଚିପାରିବା, ତେବେ ଆମ ଜୀବନ ଆନନ୍ଦ ହେବା ସହିତ ଆମ ଶରୀର ମଧ୍ୟ ସୁସ୍ଥ ରହିବ। କିନ୍ତୁ ଆମେ ଯଦି ସବୁବେଳେ ପାର୍ଥିବ ଦୁନିଆକୁ ଚାହିଁବା ଏବଂ ପାର୍ଥିବ ଦୁନିଆ ପଛରେ ଗୋଡ଼େଇ ଗୋଡ଼େଇ ପରିଶେଷରେ ଆମେ ନିଜେ ସମାଜକୁ ତ କିଛି ଶିକ୍ଷା ଦେଇପାରିବା ନାହିଁ, ପରନ୍ତୁ ନିଜ ଜୀବନଟାକୁ ଅକ୍ଳେଶରେ ସମୟ ଗୁଡ଼ାକୁ ନଷ୍ଟ କରିଦେବା। ଏତିକି ମୋର କହିବାର କଥା। ଆପଣମାନେ ରୋଜଗାର କରନ୍ତୁ, କିନ୍ତୁ ସତ୍ ଉପାୟରେ ରୋଜଗାର କରନ୍ତୁ। ଆଉ ସତ୍ ଉପାୟରେ କରିବା କି ଅସତ୍ ଉପାୟରେ କରିବା, ଆ ଦ୍ୱାରା କେଉଁଟା ଆପଣଙ୍କୁ ପସନ୍ଦ ତାହା ଆପଣମାନଙ୍କର ନିଷ୍ପତ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।